ନମସ୍କାର, ମୁଁ ତୁମ ସନ୍ତୋଷ ପୁଣି ଥରେ ଏକ ନୂଆ ଟପିକ୍ ନେଇକି। ଆଜିର ଟପିକ୍ ପରିଶ୍ରମ। କ'ଣ ନ ମିଳେ ପରିଶ୍ରମ କଲେ? ସବୁ କିଛି ମିଳେ। ଯେତେବେଳେ ମଣିଷ ଭାଗ୍ୟକୁ ନେଇକି ହାର ମାନିଯାଏ ନା, ସେତେବେଳେ ତା ପରିଶ୍ରମ, ତା କଷ୍ଟ, ତା ଭାଗ୍ୟ ବଦଳି ଦେଇଥାଏ। ସେଥିପାଇଁ ସମସ୍ତେ କହନ୍ତି ଭାଗ୍ୟଠୁ ବଡ଼ ହେଉଛି ପରିଶ୍ରମ। ଭାଗ୍ୟରେ କ'ଣ ଲେଖା ହେଇଛି କ'ଣ ନାହିଁ ସେଟା ଆମେ ଜାଣିନୁ, ବଟ୍ ଆମେ ତାକୁ ଆମ ପରିଶ୍ରମ ଦ୍ୱାରା ବଦଳେଇ ପାରିବା। ସେଇଟା ଆମ ହାତରେ ଅଛି। ଭାଗ୍ୟ ଭଗବାନ କ'ଣ ଦେଇକି ଛାଡ଼ିଛନ୍ତି ସେଟା ଆମେ ଜାଣିଛେ ନା ତମେ ଜାଣିଛ? କେହି ବି ଜାଣିନାହାନ୍ତି। ସୋ ଭାଗ୍ୟକୁ ଅନେଇକି ବସିବା ନାହିଁ, ପରିଶ୍ରମ କରିଚାଲିବା, ଦେଖିବା କ'ଣ ହେଉଛି। ପରିସ୍ଥିତି ସବୁବେଳେ ସମାନ ନଥାଏ। ଆଜି ଖରାପ ଅଛି, କାଲି ଭଲ ଥିବ। କିନ୍ତୁ ପରିସ୍ଥିତି, ବାସ୍ ଆମେ ଗୋଟେ ଉଦାହରଣ ନେବା। ଏକ ଗଛ ଯେପରି ପତ୍ର ଝଡ଼ା ନଦେଲେ ତାର ନୂଆ ପତ୍ର ଜାତ ହୁଏନି, ସେହିପରି ମଣିଷ ଜୀବନରେ କଠିନ ପରିଶ୍ରମ, ସଂଘର୍ଷ ନ ଆସିଲେ ଲାଇଫ୍ ଭଲ ଟାଇମ୍ କେବେ ବି ଆସିବନି। ସେମିତି ଆମେମାନେ ବାସ୍ ଜାଣିଛେ ଜୀବନରେ ସୁଖ, ଶାନ୍ତି, ଧନ ଧାନ୍ୟ ପୂରଣ ହୋଇଗଲେ ବାସ୍ ସକ୍ସେସ୍, ହାପି, ଖୁସି। କିନ୍ତୁ ମୋ ନଜରିଆରେ ଅନ୍ୟ ଜଣଙ୍କର ଓଠରେ ହସ ଟିକେ ଭରିଦେବା, ଅନ୍ୟର ଦୁଃଖରେ ଛିଡ଼ା ହେବା, ତାର କିଛି ଅସୁବିଧାରେ ସହଯୋଗ କରିବା, ସବୁଠୁ ବଡ଼ କଥା ତା ଓଠରେ ଟିକେ ଖୁସି ଦେବା, ସବୁଠୁ ବଡ଼ ଖୁସି। ବାସ୍ ସେଇଟା ହିଁ ସକ୍ସେସ୍ ଲାଗେ ମତେ ମୋ ତୁଳନାରେ। ଆଉ ତାଠୁ ବଡ଼ କଥା, ପରିସ୍ଥିତି ୱାଇଜ୍ ଯେବେ ମୁଁ ନ ଭାଙ୍ଗିଯାଏ ନା, କେବଳ ସେଇ ଛୋଟ ଛୋଟ କଥା ଯୋଗୁଁ ମନେ ରଖିଦିଏ କି ଯଦି ମୁଁ ଭାଙ୍ଗିଯାଏ ଦେନ୍ ଆଗକୁ କିଛି କରିପାରିବିନି। ଭାଙ୍ଗିବି କ'ଣ? କିଛି ରିଜିନ୍ ନାହିଁ ଭାଙ୍ଗିବାର। ସ୍ଥିରତା ଦରକାର।